না না মরগুলো না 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 জমা সব ଷ୍ଟାର୍ଟିଂ ଦେଖ ତମେ ନୂଆ ରୋମାଣ୍ଟିକ ଭିଡିଓ ସୁଟିଂ ହଉଛି ଆଇ ନାତି ଖେଳ ନା ନା ଆଇ ହସୁଛି ଏଟା ହଉଛି ଉଲ୍ଟା है ना आई तो एज केता भाई आई ओए एज केता हो ମୋର 60-70 ହେଇଗଲାଣି 70 ହେଇଲୁ 70 ବର୍ଷ କନ୍ୟାକୁ 28 ବର୍ଷ ବର ଅସଭ୍ୟ ଚାଲିଛି ଖେଳ ଏ ଅସଭ୍ୟ ମୋ ଆଇ କହୁଛି ଅସଭ୍ୟ ତୁ କ୍ୟାମେରାକୁ ଚାହିଁ ଟିକେ ହସିକି ଚାହା କଲି ନା ଏ ଅସଭ୍ୟ କଥା ମତେ ଆଉ ଅସଭ୍ୟ କହୁଛି ମୋ ଆଇ ନା ନା ମୁଁ ଜାଣିନି ସେ ତ ଜାଣ ନା ଆସୁନ ରୋହ ତ ଧରି ନା ରୋ ନା ଏମିତି କଥା ବୋଧେ ନା ଏମିତି କଥା ଫୋନ ଉଠୁଛି ତ ଭିଡ଼ିଓ ଧରି ରୁହ ଆଇବେ ନା ଚାଲେ ନା ନା ମୋର ଆଗ କିଛି କରୁଛି ଏଇନ ନା ନା ମୋର କରିବିନି ମୋର ଏଇଠି କରିବି ଏଇଠି ହସ ଗୁଲି ଗଲ आई माथार तकिया घुसरी जो तो तो केडा क्या पड़े तो क्या पड़े ଯାଉ ଯାଉ तो क्या पड़े ତମେ ଠେଲି ଦିଅ ତମେ ଠେଲି ଦିଅ ରୋହ କାଟୁଛି ए छाड़ दियो आया को गाइजो छाड़ दियो ना से एक्टिंग करछु भाई ନା ତୁ ସେମିତି माले गुड़ बाजियो ନା ନା ମୋର ମୋର ସେମିତି କରିପାରିବି बुझा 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 ତ ସାରା ରୋଗ ସିଦ୍ଧି ହୋନା ନା आज ये ताऊ उन्हें काले आरंभ कर दिया